ଜୟ ଜଗନ୍ନାଥ। Welcome back to my YouTube channel। ପୂଜା ମିଞ୍ଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜାଣିବା ଫସଲ ବୀମାର ଲାଷ୍ଟ ଡେଟ୍। ଆଜି ହେଉଛି ଫସଲ ବୀମାର ଲାଷ୍ଟ ଡେଟ୍। ତ ଆପଣମାନେ ଯଦି କେହି ଫସଲ ବୀମା କରିନାହାନ୍ତି, ତାହେଲେ ରାତି 12ଟା ମଧ୍ୟରେ ସିଏସ୍ସି କେନ୍ଦ୍ର ଯାଇ ଆବେଦନ କରିଦିଅନ୍ତୁ, କାରଣ 12ଟା ପରେ ଆଉ ହେବ ନାହିଁ। ସରକାର ଏପର୍ଯ୍ୟନ୍ତ ବି କିଛି ଡିକ୍ଲାର କରିନାହାନ୍ତି ଯେ ଫସଲ ବୀମା ଡେଟ୍ ବଢ଼ିବ କି ନାହିଁ। ଯଦି ବଢ଼େ, ତାହେଲେ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଆମର ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନାଟି ବାହାର କରିଥିଲେ। ତ ବର୍ତ୍ତମାନ ସେଇ ଯୋଜନା ହିଁ ଚାଲୁଛି। ଆଉ ଗୋଟେ କଥା, ଯେଉଁମାନେ ଚାଷୀ, ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନେ ଆବେଦନ କରିବାକୁ ହେଲେ ସେ ତାଙ୍କୁ ଭାଗ ଚାଷୀ ଫର୍ମ ଗୋଟେ ଦରକାର। ଭାଗ ଚାଷୀ ଫର୍ମ ସିଏସ୍ସି କେନ୍ଦ୍ରରେ ମିଳିଯିବ। ଦେଖନ୍ତୁ, ପ୍ରତ୍ୟେକ 2 ହେକ୍ଟର ପିଛା ଆପଣଙ୍କୁ 1 ଟଙ୍କା ଲେଖେ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁକରି ଆପଣ ପଇସା ମିଳିବ କି ନାହିଁ, ସେଇଟା ବଡ଼ କଥା ନୁହଁ। ଯେହେତୁ ସରକାର ଆମର ଦେଇଛନ୍ତି ଗୋଟେ ମାଗଣା ଜାଣିକି ଟଙ୍କାଟେ ଲେଖେ, ତ ଆପଣ ଆଉ ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ ଏଇଥିପାଇଁ ଆବଶ୍ୟକ ଡକୁମେଣ୍ଟ ହେଲା, ତାର ଗୋଟେ ଫର୍ମ ସିଏ ଦେଇଦେବେ, ସିଏସ୍ସି କେନ୍ଦ୍ରରେ ଦେଇଦେବେ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ପଟ୍ଟା। ଯଦି ଏସବୁ ଜିନିଷ ଆପଣମାନଙ୍କ ପାଖରେ ଅଛି ଅଛି କିମ୍ବା ଆପଣ ଜଣେ ଚାଷୀ ହେଇଛନ୍ତି, ତାହେଲେ ଏଇ ସୁବିଧାର ଆପଣମାନେ ଲାଭ ଉଠାଇ ପାରିବେ। ସରକାର ଯେହେତୁ 1 ଟଙ୍କା ଲେଖେ ଦେଉଛନ୍ତି, ପ୍ରତ୍ୟେକ 2 ହେକ୍ଟର ପିଛା 1 ଟଙ୍କା ଲେଖେ ଦେବେ। କିନ୍ତୁ 2 ହେକ୍ଟରରୁ ଅଧିକ ପଡ଼ିଲେ ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁକରି ଆପଣମାନେ ଜଲ୍ଦି ଯାଇ ଆଜି ହିଁ ଏହି ଫସଲ ବୀମାଟିକୁ ସିଏସ୍ସି କେନ୍ଦ୍ରରେ ଆବେଦନ କରିଦିଅନ୍ତୁ। ଆଜି ଲାଷ୍ଟ ଡେଟ୍।